ନମସ୍ତେ ବନ୍ଧୁଗଣ। ଆମେ ଯଦି ଭାରତୀୟ ସମ୍ବିଧାନ ବିଷୟରେ କଥା ହେବା, ତାହେଲେ ଜଣଙ୍କ ନାଁ ଆମ ମୁହଁରେ ଆସେ। ସେ ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ତାଙ୍କୁ ସାଧାରଣତଃ ଆମେ ସମ୍ବିଧାନର ନିର୍ମାତା ବୋଲି କହିଥାଉ, ଜାଣିଥାଉ। କିନ୍ତୁ ସେ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ ହେଇଥିଲେ। ତାଙ୍କୁ କମିଟିର ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ କଥା ହେଉଛି, ଯଦି ଡକ୍ଟର ଭୀମରାव ରାମଜୀ ଆମ୍ବେଦକରଙ୍କର ବିଚାରଧାରା ଦେଖିବା, ତାଙ୍କର ରାଇଟିଂ ଆଣ୍ଡ ସ୍ପିଚେସ୍ ଦେଖିବା, ତାଙ୍କର ସମ୍ପୂର୍ଣ୍ଣ ବାଙ୍ମୟ ପଢ଼ିବା, ତା ସହିତ ସମ୍ବିଧାନର କୌଣସି ସାମଞ୍ଜସ୍ୟ ହିଁ ରହୁନାହିଁ। ସେହି ସମୟରେ କେତେବେଳେ, ସମ୍ବିଧାନ ନିର୍ମାଣର ସମୟ କେତେବେଳେ, 1950ରେ, ବେଳେବେଳେ ମୋତେ ଲାଗେ ଯେ ଏହି ସମ୍ବିଧାନ ନିର୍ମାଣ ନାଁରେ ବାବା ସାହେବ ଆମ୍ବେଦକରଙ୍କର କାନ୍ଧରେ ବନ୍ଧୁକ ଚଲାଯାଏନି ତ? ଆପଣ ନିଶ୍ଚୟ ଭାବରେ ଜାଣିଥିବେ, ଆମ ସମ୍ବିଧାନ ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ର ଗୋଟିଏ ଅବିକଳ ନକଲ, 80% ନକଲ। ଏତେ ସ୍ୱଳ୍ପ ସମୟ ମଧ୍ୟରେ ଭାରତୀୟ ସମ୍ବିଧାନ ନିର୍ମାଣ କରିବା ଏକ କାଶିଗର ପାଠ ଥିଲା। ମୁଁ କହିବାର ଅର୍ଥ, ମୁଁ ଯେତେବେଳେ ବାବା ସାହେବଙ୍କର ବିଷୟରେ ପଢ଼ିଲି, ସମ୍ପୂର୍ଣ୍ଣ ବାଙ୍ମୟର କିଛି ଅଂଶ ପଢ଼ିଲି ମୁଁ, ଏବଂ ତାଙ୍କର ଯେଉଁ ବିଚାରଧାରା କୌଣସିରେ ଭାରତୀୟ ସମ୍ବିଧାନରେ ଦେଖାଯାଉ ନାହିଁ। ମୁଖ୍ୟତଃ ସେ ତ ଯେଉଁ ମୁଖ୍ୟ ୱାର୍ଡ 1976ରେ ଯୋଡ଼ାଗଲା, ତାକୁ ସେ ଯୋଡ଼ି ନଥିଲେ, ଠିକ୍ ଅଛି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଏହା ହେଇଥାଇପାରେ କି ଯେ ବାବା ସାହେବଙ୍କର କାନ୍ଧରେ ରଖି ଆଉ କିଏ ଗୁଳି ଫୁଟେଇ ଦେଲେ? ନିଶ୍ଚୟ ଭାବରେ ଚିନ୍ତା କରନ୍ତୁ। ନମସ୍ତେ, ଜୟ ଭାରତ।